ଭାରତର ବିରୋଧ ସତ୍ତ୍ୱେ ଶ୍ରୀଲଙ୍କା ଶନିବାର ଚୀନର ଗୁଇନ୍ଦା ଜାହାଜକୁ ହମ୍ବନ୍ତଟା ବନ୍ଦରରେ ପ୍ରବେଶ କରିବାକୁ ଅନୁମତି ଦେଇଛି। ବାରମ୍ବାର ଶ୍ରୀଲଙ୍କା ଚୀନକୁ ତାର ବନ୍ଦରରେ ଜାହାଜ ପ୍ରବେଶ କରିବା ଉପରେ ପ୍ରତିବନ୍ଧକ ଲଗାଇଥିଲା। ତେବେ ବର୍ତ୍ତମାନ ଶ୍ରୀଲଙ୍କା ସାମ୍ନାରେ ଏହି ଜାହାଜର ପ୍ରବେଶକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି। ଶ୍ରୀଲଙ୍କାର ବନ୍ଦର ମାଷ୍ଟର ନିର୍ମଳ ପିସିଲ୍ବା କହିଛନ୍ତି ଯେ ଅଗଷ୍ଟ 16 22 ଜାହାଜକୁ ହମ୍ବନ୍ତଟାରେ ପ୍ରବେଶ କରିବା ପାଇଁ ସେମାନେ ବୈଦେଶିକ ମନ୍ତ୍ରଣାଳୟର ଅନୁମୋଦନ ଲାଭ କରିଛନ୍ତି। ସିଲବା ଏଏଫ୍ପିକୁ କହିଛନ୍ତି ଯେ ଆଜି ମୋତେ କୂଟନୈତିକ କ୍ଲିୟରାନ୍ସ ମିଳିଛି। ଚୀନର ବାଲାଷ୍ଟିକ୍ ମିସାଇଲ୍ ଏବଂ ଉପଗ୍ରହ ନିରୀକ୍ଷଣ ଜାହାଜ ୟୁଆନ୍ 15 ଗୁରୁବାର ଦିନ ହମ୍ବନ୍ତଟା ବନ୍ଦରରେ ପହଞ୍ଚି ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଇନ୍ଧନ ଦେବା ପାଇଁ ଅଗଷ୍ଟ 17 ପର୍ଯ୍ୟନ୍ତ ରହିବ। ଶୁକ୍ରବାର ଦିନ ଶ୍ରୀଲଙ୍କା ବନ୍ଦର ପ୍ରାଧିକରଣର ବନ୍ଦର ମୁଖ୍ୟ କହିଛନ୍ତି ଯେ ଚୀନ ଜାହାଜ କାର୍ଯ୍ୟସୂଚୀ ଅନୁଯାୟୀ ହମ୍ବନ୍ତଟା ବନ୍ଦରରେ ପହଞ୍ଚି ନଥିଲା। ଜୁଲାଇ 12 ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରଣାଳୟ ଚୀନର ଜାହାଜ ହମ୍ବନ୍ତଟା ବନ୍ଦରରେ ପ୍ରବେଶ କରିବାକୁ ଅନୁମୋଦନ କରିଥିଲା। ତେବେ ଅଗଷ୍ଟ 8 ମନ୍ତ୍ରଣାଳୟ କଲମ୍ବୋରେ ଥିବା ଚୀନ ଦୂତାବାସକୁ ଚିଠି ଲେଖି ପ୍ରସ୍ତାବିତ ଡକିଂ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲା। ତେବେ ସେ ଅନୁରୋଧ ପଛର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସେତେବେଳକୁ ୟୁଏନ୍ 1 ଜାହାଜ ଭାରତ ମହାସାଗରରେ ପ୍ରବେଶ କରିଥିଲା। ତେବେ ଭାରତର ବିରୋଧକୁ ବେଖାତିର କରି ଶ୍ରୀଲଙ୍କା ଯେଉଁଭଳି ଭାବରେ ଚୀନର ଜାହାଜକୁ ବନ୍ଦରରେ ପ୍ରବେଶ କରାଇଥିଲା, ଏହାକୁ ନେଇ ଭାରତ କି ପ୍ରତିକ୍ରିୟା ରଖୁଛି ଦେଖିବାକୁ ବାକି ରହିଲା। ରିପୋର୍ଟ ରାଇଜ୍ ମୁଡ଼ିଶା।